ଚାଲନ୍ତୁ ଗୋଟେ ବହୁତ ମଜାଦାର କଥାରୁ ଆଜିର ଆଲୋଚନା ଆରମ୍ଭ କରିବା। ଟିକେ ଭାବି ଦେଖନ୍ତୁ ତ, ଯଦି ଦୁନିଆର ସବୁଠୁ ପୁରୁଣା ଧର୍ମଗ୍ରନ୍ଥଗୁଡ଼ିକ କେବଳ ପୂଜା ପାଇଁ ନୁହେଁ ବରଂ ଗୋଟେ ପୂରା ସଭ୍ୟତାର ସୋର୍ସ କୋଡ୍ ହୋଇଥାଏ ତ, ମାନେ ଗୋଟେ ସମାଜର ମୂଳ ଅପରେଟିଂ ସିଷ୍ଟମ। ଆଉ ଯେତେବେଳେ ସେ ସମାଜ ବଦଳେ, ତାକୁ ଏକ ବଡ଼ ସଫ୍ଟୱେୟାର ଅପଡେଟ୍ ଦରକାର ପଡ଼େ, ସେତେବେଳେ କ'ଣ ହୁଏ? ଆଜି ଆମେ ଏହି କାହାଣୀର ଗଭୀରତାକୁ ଯିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବେଦକୁ ଶହ ଶହ ବର୍ଷ ଧରି ଲେଖିବା ମନା ଥିଲା। ତାହେଲେ ଏତେ ଜ୍ଞାନ ବଞ୍ଚିଲା କେମିତି? ଏହା ଏକ ଅଦ୍ଭୁତ ମାନବୀୟ ବ୍ଲକଚେନ୍ ସିଷ୍ଟମରେ ସୁରକ୍ଷିତ ଥିଲା। କିଛି ପରିବାର, ଯାହାକୁ ଶାଖା କୁହାଯାଉଥିଲା, ଏହାର ଅଲଗା ଅଲଗା ଅଂଶକୁ ମୁଖସ୍ଥ କରୁଥିଲେ। ଆଉ ଭୁଲ ଯେମିତି ନ ହୁଏ, ସେଥିପାଇଁ ସେମାନେ ଖାଲି ସିଧା ପଢ଼ୁନଥିଲେ, ଓଲଟା ବି ପଢ଼ୁଥିଲେ ଆଉ ବିଭିନ୍ନ ଜଟିଳ ପ୍ୟାଟର୍ନରେ ଆବୃତ୍ତି କରୁଥିଲେ। ଏଇଥିପାଇଁ ହଜାର ହଜାର ବର୍ଷ ପରେ ବି ଏହା ଅପରିବର୍ତ୍ତିତ ରହିଛି। ଠିକ୍ ଅଛି, ତେବେ ଚାଲନ୍ତୁ ଏହି ସଭ୍ୟତାର ସୋର୍ସ କୋଡ୍ ଭିତରକୁ ଯାଇ ଦେଖିବା। ତେବେ ଏହାର ମୂଳ ଅପରେଟିଂ ସିଷ୍ଟମ ହେଉଛି ଋଗ୍ବେଦ। ଏହା ହେଉଛି ସବୁଠୁ ପୁରୁଣା ଆଉ ସବୁଠୁ ମୌଳିକ। ଏଥିରୁ ହିଁ ଆମକୁ ସେହି ପ୍ରାରମ୍ଭିକ ବୈଦିକ ସମାଜର ଦୁନିଆକୁ ଦେଖିବାର ଦୃଷ୍ଟିକୋଣ ବିଷୟରେ ଏକ ସ୍ପଷ୍ଟ ଚିତ୍ର ମିଳେ। ଆଉ ଏହି ମୂଳ କୋଡ୍ର କେନ୍ଦ୍ରରେ କିଏ ଥିଲେ? ଚାଲନ୍ତୁ ଦେଖିବା। ଏଇଠି କଥାଟା ବହୁତ ମଜାଦାର ହୋଇଯାଉଛି। ଋଗ୍ବେଦର ମୁଖ୍ୟ ନାୟକ ଇନ୍ଦ୍ର କୌଣସି ଶାନ୍ତ, ଧ୍ୟାନ କରୁଥିବା ଦେବତା ନୁହନ୍ତି। ସେ ହେଉଛନ୍ତି ଜଣେ ଯୋଦ୍ଧା ରାଜା, ପୂରାପୂରି ଶକ୍ତିଶାଳୀ, ଆବେଗପ୍ରବଣ, ଏପରିକି ବେଳେବେଳେ ହିଂସ୍ର ଆଉ ଈର୍ଷ୍ୟାଳୁ। ତଥାପି ତାଙ୍କୁ କାହିଁକି ପୂଜା କରାଯାଉଥିଲା? କାରଣ ଏତେ ସବୁ ତ୍ରୁଟି ସତ୍ତ୍ୱେ ଇନ୍ଦ୍ର କାମ ପୂରା କରୁଥିଲେ। ସେ ଯୁଦ୍ଧ ଜିତୁଥିଲେ, ବର୍ଷା ଆଣୁଥିଲେ। ଏହା ସେହି ସମାଜ ବିଷୟରେ ବହୁତ କିଛି କହିଦିଏ। ସେମାନଙ୍କ ପାଇଁ କର୍ମ, ଇଚ୍ଛାଶକ୍ତି ଆଉ କ୍ଷମତା ହିଁ ସବୁକିଛି ଥିଲା। କିନ୍ତୁ ଦେଖନ୍ତୁ, ସଭ୍ୟତା କେବେ ବି ଗୋଟିଏ ଜାଗାରେ ରୁହେ ନାହିଁ। ଯେମିତି ସମାଜ ବଦଳିଲା, ତାର ଅପରେଟିଂ ସିଷ୍ଟମକୁ ମଧ୍ୟ ଏକ ବଡ଼ ଧରଣର ଅପଡେଟ୍ର ଆବଶ୍ୟକତା ପଡ଼ିଲା। ତେବେ ପରିବର୍ତ୍ତନଟା କ'ଣ ଥିଲା? ଲୋକମାନେ ପଞ୍ଜାବରେ ଯାଯାବର ଯୋଦ୍ଧା ଭଳି ଜୀବନ ଛାଡ଼ି ପୂର୍ବ ଦିଗକୁ ଗଙ୍ଗା ନଦୀର ଉର୍ବର ସମତଳ ଅଞ୍ଚଳକୁ ଆସିଲେ। ଆଉ ଏଠାରେ ସେମାନେ ସ୍ଥାୟୀ ଭାବେ ଚାଷବାସ କରି ରହିଲେ। ଏହି ନୂଆ ଜୀବନ ପାଇଁ ସଂରଚନା, ସ୍ଥିରତା ଆଉ ଶୃଙ୍ଖଳାର ବହୁତ ଦରକାର ଥିଲା। ଏକ ନୂଆ ନିୟମାବଳୀର ଆବଶ୍ୟକତା ଥିଲା। ଆଉ ଏଇଠୁ ଦୁଇଟି ଅଲଗା ଅଲଗା କୋଡ୍ ତିଆରି ହେଲା। ଗୋଟିଏ ଥିଲା ଯଜୁର୍ବେଦ, ଯାହାକୁ ଆମେ ଅଫିସିଆଲ ଅପଡେଟ୍ କହିପାରିବା। ଏହା ରାଜା ଆଉ ରାଜ୍ୟମାନଙ୍କ ପାଇଁ ଥିଲା, ଯେଉଁଥିରେ ଜଟିଳ ଯଜ୍ଞ ମାଧ୍ୟମରେ ସାମାଜିକ ଶୃଙ୍ଖଳା ବଜାୟ ରଖିବାର ବିଧି ଥିଲା। କିନ୍ତୁ ଠିକ୍ ସେହି ସମୟରେ ଆଉ ଏକ ଅଣଆନୁଷ୍ଠାନିକ କୋଡ୍ ବି ତିଆରି ହେଉଥିଲା। ସେଇଟା ହେଉଛି ଅଥର୍ବବେଦ। ଏହା ଥିଲା ସାଧାରଣ ଲୋକଙ୍କ ପାଇଁ। ରୋଗ ଭଲ କରିବା, ସୁରକ୍ଷା ପାଇବା, ଏପରିକି ପ୍ରେମ ପାଇବା ପାଇଁ ମନ୍ତ୍ରରେ ଭରପୂର। ଏହା ବହୁତ ବ୍ୟବହାରିକ ଆଉ ବ୍ୟକ୍ତିଗତ ଥିଲା। ତେବେ ଏହି ଦୁଇଟି କୋଡ୍ ଭିତରେ ଏତେ ଫରକ କାହିଁକି ଥିଲା? କାରଣ ଏହା ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଋଷି ବଂଶର ବିଚାରଧାରାରୁ ଆସିଥିଲା। ଗୋଟେ ପଟେ ଥିଲେ ଅଙ୍ଗିରା ବଂଶ, ଯେଉଁମାନେ ଇନ୍ଦ୍ରଙ୍କ ପରି ଦେବମାନଙ୍କୁ ପୂଜା କରୁଥିଲେ, ଯେଉଁମାନେ ଇଚ୍ଛାଶକ୍ତି ଆଉ କ୍ଷମତାର ପ୍ରତୀକ ଥିଲେ। ଅନ୍ୟପଟେ ଥିଲେ ଭୃଗୁ ବଂଶ, ଯେଉଁମାନେ ବରୁଣଙ୍କ ପରି ଅସୁରମାନଙ୍କୁ ପୂଜା କରୁଥିଲେ। ସେମାନଙ୍କ ପାଇଁ ବ୍ରହ୍ମାଣ୍ଡୀୟ ଶୃଙ୍ଖଳା, ନିୟମ ଆଉ ନୈତିକତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଥିଲା ଦୁଇଟି ସମ୍ପୂର୍ଣ୍ଣ ବିପରୀତ ବିଶ୍ୱ ଦୃଷ୍ଟିକୋଣର ଟକ୍କର। ଏହା କେବଳ ଏକ ସାଧାରଣ ବିତର୍କ ନଥିଲା। ଇଚ୍ଛାଶକ୍ତି ବନାମ ଶୃଙ୍ଖଳାର ଏହି ଲଢ଼ାଇ, ଏହା ପ୍ରାଚୀନ ଦୁନିଆର ଧାର୍ମିକ ସୋର୍ସ କୋଡ୍ରେ ଏକ ବହୁତ ବଡ଼ ବିଭାଜନ ବା ଟେକ୍ନିକାଲ ଭାଷାରେ କହିଲେ ଏକ ଫୋର୍କ ସୃଷ୍ଟି କଲା। ଭାରତରେ ତ ଇନ୍ଦ୍ରଙ୍କର ଇଚ୍ଛାଶକ୍ତିର ରାସ୍ତା ହିଁ ଜିତିଲା। କିନ୍ତୁ ସେହି ବରୁଣଙ୍କର ଶୃଙ୍ଖଳାର ଦର୍ଶନର କ'ଣ ହେଲା? ସେଇଟା କ'ଣ ଏମିତି ହଜିଗଲା? ନା, କାହାଣୀ ଏଇଠି ସରିନି। ହେଲା କ'ଣ, ଭାରତ ଭିତରେ ବରୁଣଙ୍କ ଚରିତ୍ର ପରବର୍ତ୍ତୀ ସମୟରେ ବିଷ୍ଣୁଙ୍କ ଭିତରେ ମିଶିଗଲା। କିନ୍ତୁ ଭୃଗୁଙ୍କ ଦର୍ଶନରେ ବିଶ୍ୱାସ କରୁଥିବା ଆହୁରି ଏକ ଗୋଷ୍ଠୀ ଏକ ଅଲଗା ରାସ୍ତା ଆପଣାଇଲେ। ସେମାନେ ନିଜର ଦର୍ଶନକୁ ସାଙ୍ଗରେ ନେଇ ପଶ୍ଚିମ ଦିଗକୁ ଚାଲିଗଲେ, ସିଧା ପ୍ରାଚୀନ ପାର୍ଶ୍ୟକୁ। ଆଉ ସେଠାରେ ଯାହା ଘଟିଲା, ତାହା ସତରେ ଆଶ୍ଚର୍ଯ୍ୟ କରିଦେବା ଭଳି। ଏହାର ପ୍ରମାଣ ଭାଷା ଭିତରେ ଲୁଚି ରହିଛି। ବେଦରେ ଜଣେ ଜ୍ଞାନୀ ଅସୁରଙ୍କ ପାଇଁ ଶବ୍ଦ ଥିଲା ଅସୁର ମେଧସ, ମାନେ ଜ୍ଞାନୀ ପ୍ରଭୁ। ଆଉ ପାରସ୍ୟର ପବିତ୍ର ଗ୍ରନ୍ଥ ଆବେସ୍ତାରେ ସର୍ବୋଚ୍ଚ ଈଶ୍ୱରଙ୍କର ନାମ କ'ଣ ଜାଣନ୍ତି? ଅହୁରା ମଜ୍ଦା, ଯାହାର ଅର୍ଥ ମଧ୍ୟ ସେଇ ଏକା, ଜ୍ଞାନୀ ପ୍ରଭୁ। ଏହା କେବଳ ଏକ ସଂଯୋଗ ହୋଇପାରିବନି। କିନ୍ତୁ ଯଦି ଏକଦମ ପକ୍କା ପ୍ରମାଣ ଦରକାର, ତେବେ ଏହାକୁ ଦେଖନ୍ତୁ।
ଜୋରାଷ୍ଟ୍ରୀୟ ଧର୍ମଗ୍ରନ୍ଥରେ ଯେତେବେଳେ ଅହୁରା ମଜ୍ଦାଙ୍କର ଅଲଗା ଅଲଗା ନାମର ତାଲିକା ଦିଆଯାଇଛି, ସେଥିରେ 44 ନମ୍ବର ନାମଟି ହେଉଛି ସ୍ପଷ୍ଟ ଭାବରେ ବରୁଣ। ଏହାଠୁ ବଡ଼ ପ୍ରମାଣର କ'ଣ ହୋଇପାରେ? ଆଉ ଏହି ବିଭାଜନକୁ ଆନୁଷ୍ଠାନିକ ରୂପ ଦେଲେ ପୈଗମ୍ବର ଜୋରାଷ୍ଟ୍ର। ସେ ଇନ୍ଦ୍ରଙ୍କ ପରି ଦେବମାନଙ୍କୁ ପୂରାପୂରି ଅସ୍ୱୀକାର କଲେ ଆଉ ତା ବଦଳରେ କେବଳ ଜଣେ ମାତ୍ର ନୈତିକ ଈଶ୍ୱର ଅହୁରା ମଜ୍ଦାଙ୍କୁ ପୂଜା କରିବାର ଶିକ୍ଷା ଦେଲେ। ଆଉ ଏହିପରି ଭାବରେ ଦୁନିଆର ପ୍ରଥମ ପ୍ରମୁଖ ଏକେଶ୍ୱରବାଦୀ ଧର୍ମର ଆରମ୍ଭ ହେଲା। ଏହି ଗୋଟିଏ ପ୍ରାଚୀନ ବୈଚାରିକ ବିଭାଜନର ପ୍ରଭାବ ହଜାର ହଜାର ବର୍ଷ ଧରି ରହିଲା ଆଉ ଏହା ଆମ ପୂରା ଦୁନିଆର ଆଧ୍ୟାତ୍ମିକ ମାନଚିତ୍ରକୁ ବଦଳାଇ ଦେଲା। ଏହି ଟେବୁଲଟି ପୂରା କଥାକୁ ବହୁତ ସୁନ୍ଦର ଭାବରେ ସାରାଂଶ କରୁଛି। ଭାରତୀୟ ପଥ ଇନ୍ଦ୍ରଙ୍କର ଇଚ୍ଛାଶକ୍ତିକୁ ଆପଣାଇଲା, ଯାହା ବହୁଦେବବାଦୀ ହିନ୍ଦୁ ଧର୍ମକୁ ଜନ୍ମ ଦେଲା। ଆଉ ପାରସ୍ୟ ପଥ ବରୁଣଙ୍କର ଶୃଙ୍ଖଳାର ଦର୍ଶନକୁ ଆଗକୁ ନେଲା, ଯାହା ଏକେଶ୍ୱରବାଦୀ ଜୋରାଷ୍ଟ୍ରୀୟ ଧର୍ମର ମୂଳଦୁଆ ପକାଇଲା। ଆଉ ଏହି ଦୁଇଟି ରାସ୍ତାର ପରିଣାମ କେତେ ବଡ଼ ଥିଲା ଟିକେ ଭାବନ୍ତୁ। ପାରସ୍ୟର ସେହି ଏକେଶ୍ୱରବାଦୀ ଧାରଣା ହିଁ ପରବର୍ତ୍ତୀ ସମୟରେ ଇହୁଦୀ, ଖ୍ରୀଷ୍ଟିଆନ ଆଉ ଇସଲାମ ଧର୍ମର ମୂଳଦୁଆ ପକାଇଲା। ଅନ୍ୟପଟେ ଭାରତୀୟ ପଥ ଏକ ଏମିତି ବିବିଧ ଦେବତା ମଣ୍ଡଳୀ ତିଆରି କଲା, ଯେଉଁଠି ଅନେକ ଦେବତା ଗୋଟିଏ ପରମ ସତ୍ୟର ଅଲଗା ଅଲଗା ରୂପ ଭାବରେ ଏକାଠି ରହିପାରିବେ। ତେବେ ଶେଷରେ ଏହା ଆମକୁ ଏକ ବହୁତ ଗଭୀର କଥା ଶିଖାଉଛି। ଆମ ଦୁନିଆକୁ ବଦଳାଇ ଦେଇଥିବା ସେହି ମହାନ ବିଭାଜନ କୌଣସି ଯୁଦ୍ଧ କିମ୍ବା ସାମ୍ରାଜ୍ୟର ଟକ୍କରରୁ ଆରମ୍ଭ ହୋଇନଥିଲା। ଏହାର ଆରମ୍ଭ ହୋଇଥିଲା ମାତ୍ର ଦୁଇଟି ଋଷି ବଂଶ ଭିତରେ ହୋଇଥିବା ଏକ ବିତର୍କରୁ। ଦୁଇଟି ଶକ୍ତିଶାଳୀ ବିଚାରକୁ ନେଇ, ଗୋଟିଏ ପଟେ ବ୍ୟକ୍ତିଗତ ଇଚ୍ଛାର ବିଶୃଙ୍ଖଳିତ ଶକ୍ତି ଆଉ ଅନ୍ୟପଟେ ବ୍ରହ୍ମାଣ୍ଡୀୟ ଶୃଙ୍ଖଳାର ଶାନ୍ତ ଶକ୍ତି। ଏହି ଦୁଇଟି ବିଚାର ହିଁ ଆମ ଦୁନିଆକୁ ଦୁଇଟି ଭିନ୍ନ ଆଧ୍ୟାତ୍ମିକ ରାସ୍ତାରେ ବାଣ୍ଟିଦେଲା।